ନମସ୍କାର, ମମତା ଏନ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ହେରା ପଞ୍ଚମୀ। ତ ଆମେ ସମସ୍ତେ ରେଡ଼ି ହେଉଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଆମେ ତାଙ୍କ ମାଉସୀ ବାଡ଼ିକୁ ଯିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆପଣମାନେ ଯଦି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଆମ ସହିତ ସାଥିରେ ରୁହନ୍ତୁ, ଆମର ଫୁଲ୍ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ସମସ୍ତେ ରେଡ଼ି। ତ ଆମ ପାଖରେ ଅଛି ଗୋଟିଏ ବାଇକ୍। ଗୋଟିଏ ବାଇକ୍ ତ ସମସ୍ତଙ୍କୁ ଧରିବ ନାହିଁ। ତ ଆମେ ତିନି ତିନି ଜଣ କରି ମନ୍ଦିର ପାଖକୁ ପହଞ୍ଚିବୁ। ଅବଶ୍ୟ ବାଇକ୍ରେ ଆଗେ ମୁଁ, ମୋ ଝିଅ ଆଉ ମୋ ପୁତୁରା ଆମେ ଚାଲି ଆସିଛୁ। ତ ସେଠି ପହଞ୍ଚି ଆଗେ ନିଜ ନିଜର ସେଲ୍ଫି ଉଠେଇ ନେଲୁ। ତ ଏବେ ଆମେ ସମସ୍ତେ ପହଞ୍ଚି ଗଲୁଣି ମାଉସୀ ବାଡ଼ି। ତ ଏବେ ଆମେ ସବୁ ସାଥିରେ ବୁଲିବୁ ଏବେ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଆମର ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଆଉ ଜଗନ୍ନାଥ ଦର୍ଶନ ବି କରୁଥାନ୍ତୁ। ଭିଡ଼ ମଧ୍ୟରେ ଆମେ ବି ଆଗେଇ ଗଲୁ ଜଗନ୍ନାଥ ଦର୍ଶନ ପାଇଁ। ଆଉ ଏଠାରେ ଚାଲିଛି ଭଜନ ସନ୍ଧ୍ୟା। ଏଠାରେ ଆମେ ସମସ୍ତେ ଜୟ ଜଗନ୍ନାଥ କହି ମୁଣ୍ଡିଆ ମାରିଲୁ। ଏବେ ଆପଣମାନେ ବି କୁହନ୍ତୁ ଜୟ ଜଗନ୍ନାଥ। ଆଜି ତ ହେଉଛି ହେରା ପଞ୍ଚମୀ, ତ ସେଇଥିପାଇଁ ମନ୍ଦିରରେ ଭିଡ଼ ଆଉ ଏଠି ପ୍ରସାଦ ବଣ୍ଟନ ବି ହେଉଛି। ଆମେ ସମସ୍ତେ ଛାନିଆ ହେଉଥିଲୁ ଶୀଘ୍ର ପ୍ରସାଦ ନେବୁ, କାହିଁକିନା ଆମେ ଲେଟ୍ରେ ଆସିଛୁ। ଆଉ ଏଠାରେ ଚାଲିଥିବା ଅନୁଷ୍ଠାନଟି ବହୁତ ସୁନ୍ଦର ଭାବେ ଚାଲିଥିଲା। ଇଚ୍ଛା ହେଉଥିଲା ଘଣ୍ଟାଏ ଠିଆ ହେଇ ଦେଖିବାକୁ, କିନ୍ତୁ କ'ଣ କରିବା ଯେ ସମସ୍ତେ ଫ୍ୟାମିଲି ଯେଉଁ ସାଙ୍ଗରେ ଯାଇଛୁ, ତା ସହିତ ଅଛନ୍ତି ଛୋଟ ଛୋଟ ପିଲାମାନେ, ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ। ଯାହା ବି ହେଉନା କାହିଁକି, ଏବେ ହୋଇଯାଇଥିଲା ପ୍ରସାଦ ବଣ୍ଟନର ଶେଷ ସମୟ। ତ ଆମେ ବ୍ୟସ୍ତ ହୋଇ ଆଗେଇ ଗଲୁ ସେ ପ୍ରସାଦ ବଣ୍ଟନ କେନ୍ଦ୍ର ଆଡ଼କୁ। ତ ବାଟରେ ଯାଉ ଯାଉ ଆମ ଭଉଣୀମାନେ ଯାଇ ଭିଡ଼ି ହେଲେ ଷ୍ଟେସନାରୀ ଦୋକାନ ପାଖରେ। ଆମେ ଏବେ ପହଞ୍ଚି ଯାଇଛୁ ପ୍ରସାଦ ବଣ୍ଟନ କେନ୍ଦ୍ର ପାଖରେ। ଦେଖନ୍ତୁ କେତେ ଗହଳି ହେଇଛି। ତଥାପି ଭିଡ଼ ଥିଲା। ଏବେ କିନ୍ତୁ ରାତି 9ଟା ବାଜିଲାନି। ତଥାପି ଆମେ ଶେଷ ମୁହୂର୍ତ୍ତରେ ଯାଉ ପ୍ରସାଦ ପାଇଲୁ, ବହୁତ ଖୁସି ହେଲୁ। ଆମେ ସେଇଠାରେ ହିଁ ଛିଡ଼ା ହେଇ ପ୍ରସାଦ ସେବନ କଲୁ। ତ ଶେଷ ମୁହୂର୍ତ୍ତରେ ଆମେ ପାଇଯାଇଛୁ ଜଗନ୍ନାଥଙ୍କ ଖିଚୁଡ଼ି ପ୍ରସାଦ। ଏଇ ଦେଖନ୍ତୁ, ଖାଉଛନ୍ତି କେତେ ଛୋଟ ପିଲା। ଏମିତି ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକ ସବୁ ଦେଖୁଥାନ୍ତୁ। ଏବେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।